ସମୁଦି ସମୁଦି କାଶ ହଉଛି ଥଣ୍ଡା ଥଣ୍ଡା ସମୁଦି ଏ ତମର କଣ ହେଲା କଣ ତମର କଣ ପାସ୍ ହବନି ନାଇଁ ସମୁଦି ସେଇଥିପାଇଁ ଏକା ପାସ୍ ହଉନି ଆଉ ସମୁଦି ଏ କଣ ହେଇଛି କଣ ତା ମୁଖମଣ୍ଡଳ ଶୁଖି ଯାଇଛି ଆଖି ତଳରା କଳା ପଡିଗଲାଣି କାଇଁ ପଚାରୁଛ ସତଟା କଣ ହେଇଛି କହୁନ ମାଟା ଚାଲିଗଲା 13-14 ଦିନ ସୁଚି ପୁରୀ ଯୋଉ ଦି ଭାଇର ହଣା এই সুচিপুরি সেকাছে ଦି ଭାଇରେ ହଣା ଗୋଟେ ହେଲା କାଇଁ ପଚାରୁଛ ସମୁଦି ଆମେ ତ ଜାଣିଥିବ ବୋପା ନୁହଁ ବାବୁନିଆ ନନାଙ୍କର ଦି ପୁଅ ମୁଁ ହେଲି ବଡ଼ ସେ ହେଲା ସାନ ମୁଁ ଟିକେ ଇଟା ମାଟି ଗ୍ରାମରେ ଥିଲେ କାମରେ ଯାଇପାରୁନି କହିଲ ମୁଁ ଅବଲ ଦୋକାନରେ ଚିକଣ ହେଇକି ବଇଛି ସାନ ଟୋକାଟା ମୋଟାଟା ଆମର ଆସିକି ଢୁକିଗଲା ଆଉ କଣ ଆଉ ଯୋଉ ଉପରକୁ ଦିଅ ସମୟରେ ଦେବନି କହିଲା ନନା ତମେ ଜାଣିଛ ଆମର ବାମୁଣିଆ ବୋପା ନନା ଭାଇ ନନା କହିଲା ନନା ତମେ କୁଆ ବାହାରିଲ ମୁଁ କହିଲି ଇଟା ହଁ ଇଟା ମାଟି ଯୋଉ ଖଣ୍ଡପଡ଼ା ପଣ୍ଡା ସାହିବ ଗ୍ରାମ ଅଛି ଯାଉ ଖାଇ 2,000 ଟଙ୍କା ଆଣିବି ଆଉ କହିଲା ତମ ବୋପା ଇଆଡ଼େ ଧାନ ବସ୍ତା ବହିବ ତମକୁ ମିଛ ମତେ ଅନ୍ତର କାନ୍ଦୁଛି ସମୁଦି ଏ ତମେ ହସୁଛ ନା କାନ୍ଦୁଛ ନା ସମୁଦି ଅନ୍ତର କାନ୍ଦୁଛି ସାନ ଟୋକା ଯଦି ବଡ଼ ଭାଇ କି ବୋପା କକା ଦେଖିଲେ ସେ ଘରେ ରହିକି ଲାଭ ତମେ କଣ କିଛି କହିଲନି ମୁଁ କଣ ଛାଡ଼ିବି ଘରର ବଡ଼ ପୁଅ ରଘୁଆ ବେଳା ଉଠି ତମ ବେଢା କାମ କଲେନି ବୋଧେ ଆଉ ସମୁଦି ଇଏ ଯୋଉ ରଜନ ଅଧା ଉଠା ତାଙ୍କ ଯାଇଛି ଆଉ ସମାଳି ପଡ଼ିଲାନି ଗଲା ଜଣା ପଡୁଛି ମାରି ପକେଇଛି ବୋଧେ ଆଉ ପେଣ୍ଡା ଟୋକାଟା 20-30 ଏ ସମୁଦି ତମେ ହସୁଛ ନା କାନ୍ଦୁଛ ମୋର ଦ୍ୱାର କାନ୍ଦନି ସମୁଦି ହଁ 5 କୁଟୁମ୍ବ ବହିକି ଅଛି କଥା ନିଅ ଆଚ୍ଛା କେମିତି କଣ କାର୍ଯ୍ୟକ୍ରମ କଲ ସାନ ଭାଇ ଯଦି ବଡ଼କୁ ବାହାରିଲା ସେ ଘରେ ରହିକି ଲାଭ କିଛି ଲାଭ ନାହିଁ ଅନ୍ତର କାନ୍ଦୁଛି ସମୁଦି ଫାଟିଗଲା ମୁଁ କହିଲି କିରେ ଯଦି ସାନ ମାଇଲା ବଡ଼କୁ ସେ ଘରେ ରହିକି ମୂଲ୍ୟ ନାହିଁ ସାଙ୍ଗେ ଭଦ୍ରଲୋକ ମାଇଲ ଡାକିଲେ ଆଚ୍ଛା ଭଦ୍ରଲୋକ କଣ ଫାଇନାଲ ଦେଲେ କହିଲେ ବୋପାର ଯେତେ ସମ୍ପତ୍ତି ସବୁ ଦି ଭାଗ କରିଦେବି ଜଣା ପଡୁଛି ସମୁଦି ଦୁଆରେ ଗୋଟିଏ ବୋଲି ନଡ଼ିଆ ଗଛ ଏ ସମୁଦି ଠିକ କଥା କହିଛ ସେ ନଡ଼ିଆ ଗଛଟା କେମିତି ବାଣ୍ଟିଲ ସମୁଦି ଗୋଟିଏ ବୋଲି ସମ୍ପତ୍ତି ଭଦ୍ରଲୋକ କେମିତି ବାଣ୍ଟିବେ ମିନିମମ୍ 8-10 ଘଣ୍ଟା କାଳ ମୋ ଦୁଆରେ ବସିଲେ ତୁଟି ପାରିଲାନି ଆଉ ଗୋଟିଏ ବୋଲି ସମୁଦି କେମିତି ତୁଟିବ ତାହେଲେ କେମିତି କଣ କଲେ ଗାଁରେ ଡାକନ୍ତି ମୋ ନା ଚକ୍ରଧର କେବେ ଡାକନ୍ତି ସଭାପତି ମେମ୍ବର ଗାଁ ମୁଣ୍ଡାରେ ପାସନାର ଚାଲିଗଲେ ଆସିକି ମୂଳା ଲାଗିଦେଲେ ନଡ଼ିଆ ଗଛ ମୂଳା ଲାଗିଦେଲେ ଯେତେ ନଡ଼ିଆ ଗଛ ମୂଳା ଲାଗିଲେ ମୋ ମନରେ ଗୋଟେ ଗର୍ବ ଏ ସମୁଦି ଏଇଟା ଗର୍ଭ ନୁହେଁ ଗର୍ବ ହେଲେ ତମର ମୂଳ ଭାଗ ନେଲା ନା ଅଗିଲା ଭାଗ ମୁଁ ଘରର ବଡ଼ ପୁଅ ମୂଳ ଟିକେ କୁଣ୍ଢେଇକି ଭଲ କରିଛ ଜେଜେବାପା ମୂଳକୁ ଟାଟା କରି ଗୋଟେ ରଖିଛି ମୂଳଟା ଟିକେ ତଡ଼ା ତଡ଼ି କରିଦେଉଛି ୟୁରିଆ ପଟାସ ଯିଏକି ସାର ଦେଉଛି ମୁଣ୍ଡା ମେଣ୍ଡିଆ ବାତ ଧରିବନି ପଇଡ଼ ସମାନେ ଏଇ ସାଇଜ ପଞ୍ଚୁଆ ଗୁଳା ତମରି ଗାଁ ଚାଦେଲେ ପଦିଆ ବାପା ପଞ୍ଚୁଆ ସେଟା ଭାଇ ଏ ସମୁଦି ଏ କାହିଁକି ଡାକିଲି ଜାଣିଛ ମୁଁ 75 ବର୍ଷରେ ତାଙ୍କ ଇଚ୍ଛା ଗାଈଟା ହୁଷ୍ଟପୁଷ୍ଟଟା ଗାଈଟା ଅଗଣାରେ ବନ୍ଧା ହେଇଛି ଆଉ ସେଟା ଦେଶୀ ନୁହଁ କି ଜର୍ସି ନୁହଁ ସମୁଦି ସେଟା ହଲିଷ୍ଟନ ନୁହେଁ ହରିୟାଣା ମୁଁ ଯେତେବେଳେ ପଗାଟାକୁ ଧରିଲି ଶାଶୁ ଘଡ଼ି ଗଲି ଏଇଟା ନେବେ ଧରିଲା ମାନେ ନେବେ ଗାଈଟା 15-20 ଦିନ ହେବ ମୋ ଘରେ ପୋଖୁତି ହେଇଗଲା ଆଉ ସେଇଟା ଆଗ ପଛ ଆଗ ଦିଥିଲା ଆଗ ପଛ ବାଣ୍ଟିଲ ତମେ ଆଗ ନେଲ କି ପଛ ମୁଁ ଘରର ବଡ଼ ପୁଅ ମନେକି ଚିନ୍ତା କଲି ଯଦି ପଛ ପଟେ ନେବେ ହଇରାଣ ହରକତ ହବି ଆଗ ପଟେ ନେଲି ଆଗ ମୋର ଜାଣା ପିଲା ଜୋରେ ନା ଶାଶୁ ବୁଢ଼ୀ ଏଇ ସାଇଜ ସିଲଭର ଟବ ଗୋଟେ ଦେଇଛି ସେଥିରେ ଲୁଣ ପାଣି ଚୋକଡ଼ ପୁରା ସଫିସିଏଣ୍ଟ କରିକି କରୁଛି ଆମେ ଯୋଉ ଧରଣୀ ଚୋକଡ଼ ବେପାର କରୁନାହାନ୍ତି ସେଥିରେ କରୁଛି ଗାଈ ସିଂହାସନ ଭଳିଆ ପେଟ ଦଉଛି ଭାଇ ବୋଉ ବାଇକ ଲଗେଇ କ୍ଷୀର ଦଉଛି କ୍ଷୀର କେତେ ଲିଟର ମିଳୁଛି କ୍ଷୀର ମୁଁ 12 ଠାପ ଧାନ ମରିଗଲା ଡିଲରକୁ ସେ କିରୋସିନ ହାଫ ଲିଟର ଆଣୁଛି ତାକୁ ପୋଛା ପୋଛି କରି ଦେଉଛି ଛେପ ମାରିକି କିରୋସିନ ପକେଇ ଦେଉଛି ସନ୍ଧ୍ୟାବେଳେ ଭାଇ ବୋଉକୁ ଧରି ଦେଉଛି ସମୁଦି ଆଉ ଲେଟ୍ କରି ଆମେ ଯିବା
আমি ভাব বহুত পিলা বি ড্যান্স করিবে বুঝলা হ্যাঁ তোরা ভাই মারিবা মজা রে আজ হিরা মজা ये गाँगा दुनिया सारा उड़ाइबा बेजा भाई द्वारे द्वारे पुण्य कुंभ धोइबा सकल ये जे जहाँ पूजा में करिबा सकल भाई